प्राणर ठाकुर मोर परम आराध्या विश्वकल्याणमयी जगत जननी श्री श्री वर्मा परम पूज्यपाद श्री श्री वर्धा आज भरोसा श्री श्री आचार्यदेवंकर पादपंकज शतकोटी प्रणाम निवेदन करे। भिडियोटी देखुवा समस्त माँ भाई छोट बड़ पिला मोर प्रीतिपूर्ण राय भो जयगुरु चलतु आज आउ गोटे बहुत सुंदर कथा आलोचना करवा जहाँकि समस्त मनरे प्रश्न इष्टवृत्तिर कथा प्रकृतर इष्टवृत्ति कौन इष्टवृत्ति काहीकि करा जाए सतरे कौन इष्टवृत्ति एक यज्ञ सहित समान निकुंभिला यज्ञ जहाँकि यज्ञ कले जी फल मिले इष्टवृत्ति कौन सतरे से फल मिले चलतु जाणी इष्टवृत्तिर प्रकृत अर्थ इष्टवृत्तिर अर्थ होची इस धातुर आसी जहाँकि इस अर्थ सुख शांति वृत्ति अर्थ भरण पोषण आमर निजर सुख शांति भरण पोषण करने को इष्टवृत्ति कहा जाए जहाँ समस्त मनरे किसी लोकों मनरे भ्रांत धारणा अच्छी जे इष्टवृत्ति केवल पैसा करा जाए किंतु प्रकृतरे इष्टवृत्तिर अर्थ पैसा नुहे। श्री श्री ठाकुर कहले इष्टवृत्ति तुम्हें कोठे भी केमिति अवस्था रे तुम पाखरे जहाँ भी अच्छे तुम अर्पण कर पार जदि तुम पाखरे किछि भी नाही तेबे जदि तुम्हें जेतेबेले स्नान करबा को जाउच जदि गोटे जल आंचुलाए टेकी दबो इष्टवृत्ति रूप रे तेबे मु ग्रहण करबे आ गोटे सिंब पत्र जदि इष्टवृत्ति रूप रे दियो गोटे छेली रूप रे मु जाईकी ग्रहण करबे। तो इष्टवृत्ति एते सुंदर कथा जे जहाँकि इष्टवृत्ति आमको बहुत विपदर रक्षा करे जहाँ ग्रहदशा था जहाँ भी था सबू ग्रहदशा को सी काटि दिए कारण जोबले समस्ते ज्योतिष मैंने कहते जे तुम पंचम बृहस्पति अच्छा बृहस्पति किए से होंगे गुरु जोटे पंचम बृहस्पति थी आमर भल हुए तो जदि आम केन्द्र आम गुरु रे ताले ग्रह माने आमर कौन करि परिबे किछि भी खेती करि परिबेनि। तो सही क्षेत्र रे आमे जदि देखिबा गोटे छोटिया उदाहरण देबी गोटे घरे दीक्षित परिवार थांती तांको पिला को से सबुबेले सिखै थांती इष्टवृत्तिर कथा सकाळ उठिबो प्रार्थना करिबा इष्टवृत्ति करिबा आ इष्टवृत्ति कले कौन हुए सेई कथार से दिने पिलाटी खेळु खेळु कौन सी दुर्बृत मैंने आसी बा खराब लोक मैंने आसी ताकू उठे नहीं एवं गोटे घरे बंदी करी रखी कारण से मानकर किसी पैसा असूल करवाकर मत बा उद्देश्य से क्षेत्र में से पिलाटी अणनिश्वासी जा मने मन भाभी माँ कहते काले इष्टवृत्ति कले सबू खराब समय कटि जाए प्रति क्षेत्र में माँ कहते इष्टवृत्ति होउछि निकुंभिला यज्ञ लोक हजार यज्ञ करंतु उपास व्रत करंतु रुद्राभिषेक करंतु जेतिकी इष्ट खंडन न हुए आमर से इष्टवृत्ति रे से सब संभव हो पारे। तो एबे पिलाटी चिंतार पड़गला इष्टवृत्ति करी तो कौठु करी मो पाखरे तो किछि भी नाही तो ता मुंडरे गोटे उपाय आसिला मनरे चिंता कला ठीक अछि दीप ताकू बंचे रखिबा पाई बंचे रखिले तो पैसा असूल करिबे ना ताकु बंचे रखिबा पाई जो किसी खाद्य मिलुतिला दिन बेलर खाद्य अन्न से पेट फुल करी खाई दिए किंतु राति रे दुई खंड रोटी मिले ताकु से दुई खंड रोटी रु खंडिये रोटी निजे खाए आउ खंडिये रोटी ता परदिन इष्टभूति करबाकु साईती की रखे एमती दिने दुई दिन तीन दिन जाए सबुदे सका से खंडिये खंडिये रुटी इष्टवृत्ति कै जहाँ कि राति न खाई कि रखि थाए तो एमती हौ हो सी कौन होना तृतीय दिन झापसा निदता को आखिरे लग जा आखि आगे गोटे ज्योति झलसी उठिला आउ जड़े साधु बाबा आसी तान गोरा तक तक देखा जाउथिबा जने साधु बाबा आसी देखा देले एवं कहले बाबा तू व्यस्त होना आज राति रे किंतु जमा सोइबुनी। तो जेतेबेले से आखि खोली कि देखे चमकी पड़े पाखरे केही नहांती एमिति बीती जाइछि किछि समय घोर अंधार राति हे जाइछि
ପାଖାପାଖି 12ଟା ଗୋଟେ। ସେତେବେଳେ କ'ଣ ହେଇଛି ନା ସମସ୍ତଙ୍କ ଆଖିରେ ନିଦ, ଯେଉଁମାନେ ତାକୁ ଜଗିଥିଲେ ଜଗୁଆଳି, କିନ୍ତୁ ୟା ଆଖିରେ ନିଦ ନାହିଁ। ୟାକୁ ତ ସାଧୁ ବାବା କହିଛନ୍ତି ରାତିରେ ଜମା ଶୋଇବନି। ସେତେବେଳେ ସାଧୁ ବାବା ଆସି କହୁଛନ୍ତି ତୁ ଜଲ୍ଦି ଏଇଠୁ ବାହାରି ଚାଲ, ଜଲ୍ଦି ବାହାରି ଚାଲ। ତ ସେ କ'ଣ କରିଛି ସାଧୁ ବାବାଙ୍କ ପଛେ ପଛେ ତା'ର ସେଇ ଇଷ୍ଟମୂର୍ତ୍ତି ପୁଟୁଳିକୁ ଧରିକି ବାହାରିକି ଚାଲିଛି। କିଛି ବାଟ ଗଲା ପରେ ସେ ସାଧୁ ବାବା ଜଣକ କହୁଛନ୍ତି ବାବା ଏଇଟା କ'ଣ ଧରିଛୁ ହାତରେ? ସେ କହୁଛି ଏଇଟା ମୋ ଗୁରୁଙ୍କ ପାଇଁ ମୁଁ ଇଷ୍ଟବୃତ୍ତି କରିଥିଲି, ଆଉ ସେଇ ଇଷ୍ଟବୃତ୍ତି ମୁଁ ଯେତେବେଳେ ଘରେ ପହଞ୍ଚିବି ସେତେବେଳେ ମୁଁ ଇଷ୍ଟବୃତ୍ତି ମୋ ଗୁରୁଙ୍କୁ ସମର୍ପଣ କରିବି। ଉତ୍ତରରେ ସାଧୁ ବାବା କହନ୍ତି ହଉ ଠିକ୍ ଅଛି, ସେ ପୁଟୁଳିଟା ମୋ ହାତରେ ଦେଇଦେ, ଯେତେବେଳେ ତୋର ଷ୍ଟେସନ ଆସିବ ଘର ପହଞ୍ଚିଯିବୁ ସେତେବେଳେ ମୁଁ ତୋ ପୁଟୁଳିକୁ ତୋତେ ପୁଣି ଫେରାଇଦେବି। ଏମିତି କଥା ହଉ ହଉ ଷ୍ଟେସନ ଆସି ପହଞ୍ଚିଛି, ଟ୍ରେନ୍ ବହୁତ ରଶ, ଗୋଟିଏ ବଗିରେ ସେ ପିଲାକୁ ଗୋଟିଏ ସିଟ୍ରେ ବସେଇ ଦେଇ ସେ ସାଧୁ ବାବା କହୁଛନ୍ତି ବାବା ତୁମେ ଏଇଠି ବସ, ମୁଁ ଆଉ ଗୋଟିଏ ବଗିରେ ଅଛି, ପ୍ରତି ଷ୍ଟେସନରେ ଆସିକି ତୁମକୁ ଦେଖା କରିବି। ପ୍ରତି ଷ୍ଟେସନରେ ଆସିକି ଦେଖା ମଧ୍ୟ କରୁଥିଲେ, ଯେତେବେଳେ ତା'ର ଷ୍ଟେସନ ଆସି ପହଞ୍ଚିଗଲା ଶେଷ ଷ୍ଟେସନରେ କିନ୍ତୁ ସେ ଆଉ ଦେଖା କଲେନି। ସେତେବେଳେ ସେ ଷ୍ଟେସନରୁ ଯେତେବେଳେ ସେ ଜାଣିପାରିଲା ତା'ର ଘର ପାଖ ଷ୍ଟେସନ ଆସିଗଲା ପିଲାଟି ଓହ୍ଲେଇ, ଯେତେବେଳେ ସେ ସାଧୁ ବାବାଙ୍କୁ ଖୋଜିଲା ପାଇଲାନି, ବିକଳ ହୋଇ କାନ୍ଦିବାକୁ ଲାଗିଲା। ସେଇଠି ଆଉ ଜଣେ ଭାଇ ଥିଲେ, ସେ କହିଲେ ବାବା କାହିଁକି କାନ୍ଦୁଛୁ? ସେତେବେଳେ ସେ କାନ୍ଦି କାନ୍ଦି ବ୍ୟସ୍ତ ବିବ୍ରତ ହୋଇ କହିଲା ଭାଇ ମୋ ଗୁରୁଙ୍କ ପାଇଁ ମୁଁ ଇଷ୍ଟବୃତ୍ତି ରଖିଥିଲି, ଜଣେ ସାଧୁ ବାବା ମୋତେ ସାହାଯ୍ୟ କରିବା ବାହାନା ଦେଖେଇ ସେ ପୁଟୁଳି ମୋଠୁ ନେଇକି ଚାଲିଗଲେ। ତ ସେତେବେଳେ ସେ ଭାଇ ତାକୁ ଆଶ୍ୱାସନା ଦେବା ପାଇଁ କହୁଛନ୍ତି ହଉ ଠିକ୍ ଅଛି, ଆଉ ତୁମେ ଯଦି ଇଷ୍ଟବୃତ୍ତି କରିଥିଲ ତାହେଲେ ସେ ଗଲା କୁଆଡ଼େ? ତ ଠିକ୍ ଅଛି ଚାଲ ଆମେ ଆଶ୍ରମକୁ ଯିବା, ଚାଲନ୍ତୁ ମୁଁ ଆଶ୍ରମ ନେଇଯିବି, ଆଉ ସେଇଠି ଶ୍ରୀ ଠାକୁରଙ୍କ ପାଖରେ ତୁମେ ନିବେଦନ କରିବ। ଯେତେବେଳେ ସେ ଯାଇକି ଆଶ୍ରମରେ ପହଞ୍ଚିଛି କାନ୍ଦି କାନ୍ଦି ବ୍ୟାକୁଳ ହୋଇଯାଇଛି, ଆଉ ଯେତେବେଳେ ଯାଇକି ଆଶ୍ରମରେ ପ୍ରବେଶ କରିଛି ଯାହା ଦେଖିଲା ତା ପାଦ ତଳୁ ମାଟି ଖସିଗଲା, ଦେହରେ ସିଂହରଣ ସୃଷ୍ଟି ହୋଇଗଲା, ଆଉ ଦେହରୁ ଗମ୍ ଗମ୍ ଝାଳ ବହିଗଲା, ଆଖିରୁ ଧାର ଧାର ଲୁହ ବହିଗଲା, ଏବଂ ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା କି ତା'ର ପୁଟୁଳିଟିକୁ ଯିଏ ବି ନେଇଥିଲେ ସେ ଆଉ କେହି ନୁହନ୍ତି, ତା'ର ପରମ ପିତା ସେ ଗୁରୁ ସେ ଇଷ୍ଟବୃତ୍ତି ସୌହସ୍ତରେ ତା ପାଖରୁ ଗ୍ରହଣ କରିଛନ୍ତି। ଦେଖି ସେ ସାଙ୍ଗେ ସାଙ୍ଗେ ଭୂମିଷ୍ଠ ପ୍ରଣାମ କରି ଗଡ଼ି ଯାଉଥିଲା, ଏବଂ ସେ କ'ଣ କହିବ ତା ପାଖରେ ଆଉ କିଛି ଭାଷା ନଥିଲା। ଦେଖନ୍ତୁ ସେ ଇଷ୍ଟବୃତ୍ତି ବଦଳରେ ସେ କେତେ ବଡ଼ ବିପଦରୁ ରକ୍ଷା ପାଇଛି, ତେଣୁ ଇଷ୍ଟବୃତ୍ତିକୁ ଛୋଟିଆ କେବେ ଭାବନ୍ତୁନି। ଯଦି ଇଷ୍ଟବୃତ୍ତି କରିବାର ସୌଭାଗ୍ୟ ମିଳିଛି ତାକୁ ଧରିକି ରଖନ୍ତୁ, ଜାବଡ଼ିକି ରଖନ୍ତୁ, ବଞ୍ଚେଇକି ରଖନ୍ତୁ, ଆଉ ସବୁ ବିପଦରୁ ରକ୍ଷା ପାଆନ୍ତୁ। ଚାଲନ୍ତୁ ଆଉ ଗୋଟିଏ ସୁନ୍ଦର କଥା, ଇଷ୍ଟବୃତ୍ତିର ପ୍ରକୃତ ଅର୍ଥ କ'ଣ ଜାଣିବା। ଯଦି ଭାବିବା ଆମେ ଇଷ୍ଟବୃତ୍ତିର କଥା, ଇଷ୍ଟବୃତ୍ତି ନୁହେଁ ଆଜିର କଥା, ଇଷ୍ଟବୃତ୍ତି କାହିଁ କେତେ କାଳରୁ ପୁରୁଣା ଯୁଗରୁ ରହିଆସିଛି, କେବଳ ତା'ର ସଂଜ୍ଞା ଆଉ ସ୍ୱରୂପ ବଦଳିଛି। ଦେଖନ୍ତୁ ଆମ ପୂର୍ବପୁରୁଷମାନେ ବିବାହ ବ୍ରତ ଯାହା ବି କରନ୍ତୁ ସେମାନେ ପ୍ରଥମେ ଦେବତା ନିମନ୍ତ୍ରଣ କରୁଥିଲେ, ତାପରେ ନିଜ ପାଖ ପଡ଼ୋଶୀରେ ଥିବା ବ୍ରାହ୍ମଣମାନଙ୍କୁ କିଛି ସଞ୍ଚା ଚାଉଳ ପନିପରିବା ନେଇକି ଦେଉଥିଲେ, କାହିଁକି ସେମାନେ ବ୍ରାହ୍ମଣମାନଙ୍କୁ ଗୁରୁ ରୂପରେ ମାନୁଥିଲେ। ଆଉ ପ୍ରଥମେ ଦେବତା ନିମନ୍ତ୍ରଣ କଲାପରେ ସେମାନେ ଗୁରୁକୁ ସେଇ ଇଷ୍ଟବୃତ୍ତି ଦେଇ ନିମନ୍ତ୍ରଣ କରୁଥିଲେ ନିଜ ଘରକୁ ଯିବା ପାଇଁ, ଭୋଜନ ପାଇଁ। ତ ଠିକ୍ ସେମିତି ସବୁ ଯୁଗରେ ଇଷ୍ଟବୃତ୍ତିର କିଛି ନା କିଛି ମହତ୍ତ୍ୱ ରହିଛି, ଯାହାକି ଆମେ ଯଦି ଏବେ ଦେଖିବା ପୁରାଣରେ ବି, ନୃସିଂହ ପୁରାଣରେ ବି ଇଷ୍ଟବୃତ୍ତିର କଥା ଯଦି ଆମେ ଭାବିବା ତ ବହୁତ ସୁନ୍ଦର ଭାବରେ ନୃସିଂହ ପୁରାଣରେ ଲେଖାଯାଇଛି ସେହି ସମୟରେ ଇଷ୍ଟବୃତ୍ତିର ଅର୍ଥ କ'ଣ ଥିଲା। ଚାଲନ୍ତୁ ଟିକେ ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ବରଷକ ଯାକ ଅର ଜୀବଜାଣ ଯେତେ ଦ୍ରବ୍ୟ ଦଶ ଭାଗ କରି ତାହା ମନରେ ବାଣ୍ଟିବ, ତହିଁରୁ ଆଠ ଭାଗ ଯେ ଦେବ କୁଟୁମ୍ବକୁ, ବୋଲିବ ସୁଖେ ବସିଣ ଭୁଞ୍ଜ ଏ ଦ୍ରବ୍ୟକୁ, ଆବର କରିବ ଭାଗ କରେ ଧର୍ମ କାର୍ଯ୍ୟ, ଜହିଁରେ ପୁଣ୍ୟରେଖା ବି ବଢ଼ିବ ଐଶ୍ୱର୍ଯ୍ୟ, ଆବର ଭାଗେ ଗୁରୁଙ୍କୁ ବାଣ୍ଟି କରି ଦେବ ଆଠ ଗୋଟି ଭାଗ ଦେଇ କୁଟୁମ୍ବ ପୋଷିବ, ସଂସାରୀ ଲୋକେ ଏ ରୂପେ କଲେ ଧର୍ମ ପାଇ, କହିଲେ ରାଜାମାନଙ୍କ ଧର୍ମ ନ ସରଇ। ଏ ତ ଗଲା ନୃସିଂହ ପୁରାଣର କଥା, ଆପଣ ଜାଣିଲେ।
ସେ ଯୁଗରେ ଇଷ୍ଟବୃତ୍ତିର ଅର୍ଥ କ'ଣ ଥିଲା, ଆଉ ଏବେ ଯଦି ଆମେ ଇଷ୍ଟବୃତ୍ତିର କଥା ଭାବିବା, ଶ୍ରୀ ଠାକୁର ଆମକୁ କ'ଣ କହିଛନ୍ତି ଇଷ୍ଟବୃତ୍ତି ବିଷୟରେ, ଇଷ୍ଟବୃତ୍ତି କଲେ ଆମର କ'ଣ ହେଇପାରେ, ଇଷ୍ଟବୃତ୍ତିର ଅର୍ଥ କ'ଣ, ତ ଚାଲନ୍ତୁ ଟିକେ ଆମେ ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଇଷ୍ଟବୃତ୍ତି ହେଲା ସାମର୍ଥ୍ୟ ଯୋଗ, ଇଷ୍ଟବୃତ୍ତି ହେଲା ବାସ୍ତବ କର୍ମ ଫଳ, ଇଷ୍ଟବୃତ୍ତି କରିବାର ଫଳ ହେଉଛି ଅମୋଘ। ଇଷ୍ଟବୃତ୍ତି ଦୀକ୍ଷାକୁ ଚେତନ କରି ରଖେ, ଯାହାକି ଦୀକ୍ଷା ଆମର ଦକ୍ଷତା ବଢ଼ାଏ, ଆଉ ସେଇ ଦକ୍ଷତା ବଢ଼ିବାକୁ ହେଲେ ଦୀକ୍ଷାକୁ ବଞ୍ଚେଇ ରଖିବାକୁ ପଡ଼େ। ଇଷ୍ଟବୃତ୍ତି ଦୀକ୍ଷାକୁ ଚେତନ ରଖେ, ଅର୍ଥାତ୍ ବଞ୍ଚେଇକି ରଖେ। ଇଷ୍ଟବୃତ୍ତି ଦ୍ୱାରା ମଣିଷ ଉପଚୟ ହୋଇ ଉଠେ। ଇଷ୍ଟବୃତ୍ତି ଇଷ୍ଟଙ୍କୁ ଜୀବନରେ ପ୍ରିୟ କରି ତୋଳିବାରେ ସାହାଯ୍ୟ କରେ। ଇଷ୍ଟବୃତ୍ତି ବିପଦରେ ଅଟକ ରଖେ, ମାନେ ବିପଦକୁ ଅଟକେଇକି ରଖେ, ଲକ୍ଷ୍ମଣ ରେଖା ସଦୃଶ। ଆଉ ଇଷ୍ଟବୃତ୍ତିରେ ଶକ୍ତି ଜାଗରଣ ହୁଏ, ଆମ ଭିତରେ ସବୁ ବିପଦ ଆପଦକୁ ସାମ୍ନା କରିବାର ପାୱାର ବା ଶକ୍ତି ବା ଦକ୍ଷତା ବଢ଼େ। ଇଷ୍ଟବୃତ୍ତିର ଫଳ ହେଉଛି ଅଶେଷ। ଇଷ୍ଟବୃତ୍ତି ମରଣ ତାରଣରୁ ରକ୍ଷା କରେ। ଇଷ୍ଟବୃତ୍ତି ବେକାରୀ ସମସ୍ୟା ଘୁଞ୍ଚେଇ ଦିଏ। ଇଷ୍ଟବୃତ୍ତି ଅଳସ୍ୱାମୀ ଦୂର କରିଦିଏ। ଇଷ୍ଟବୃତ୍ତି କରିବା ଫଳରେ ସନ୍ଦେହ ଅବିଶ୍ୱାସ ଦୂରୀଭୂତ ହୁଏ। ଇଷ୍ଟବୃତ୍ତିରେ ପୁରୁଷାକାର ଏବଂ ଦୈବୀ ଶକ୍ତିର ମିଳନ ହୁଏ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଇଷ୍ଟବୃତ୍ତି ପଇସା ନୁହେଁ, ଶ୍ରଦ୍ଧାର ଘନୀଭୂତର ରୂପ ହେଉଛି ପଇସା। କାହିଁକି, ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଆମେ ଯେତେବେଳେ ଇଷ୍ଟବୃତ୍ତି ସମର୍ପଣ କରୁଛେ କ'ଣ କହୁଛେ, ହେ ମୋର ଦେବତା, ହେ ମୋର ଆଚାର୍ଯ୍ୟ, ହେ ମୋର ପ୍ରିୟ ପରମ, ମୁଁ ମୋର ଶ୍ରଦ୍ଧାକୁ ଆପଣଙ୍କ ଠାରେ ଆହୁତି ଦେଉଛି। ମୁଁ ଜାଣିନା ମୋର କେଉଁଥିରେ ମଙ୍ଗଳ, ତୁମର ଇଚ୍ଛା ହିଁ ମୋର ମଙ୍ଗଳ, ତୁମର ଇଚ୍ଛା ମୋର ଭିତରେ ପୂର୍ଣ୍ଣ ହେଉ, ମୋର ଇଷ୍ଟବୃତ୍ତି ଗ୍ରହଣ କର, ମୋର ପ୍ରଣାମ ନିଅ, ମୋ ସାଙ୍ଗରେ ଥାଅ, ମୋ ସାଙ୍ଗରେ ସବୁ ମୁହୂର୍ତ୍ତରେ ଥାଅ, ପ୍ରତିଟି ନିଶ୍ୱାସରେ ପ୍ରତିଟି ସ୍ପନ୍ଦନରେ ମୋ ପାଖରେ ଥାଅ ପ୍ରଭୁ, ସତ୍ରେ ଚାଲିବାର ଶକ୍ତି ଦିଅ ପ୍ରଭୁ, ସାହସ ଦିଅ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଚାଲନ୍ତୁ ମନେ ପକାଇବା ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଗୋଟିଏ ସୁନ୍ଦର ବାଣୀ, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଜୟ ଗୁରୁ।